କୋଡ଼ିଏ ବର୍ଷ ପାକିସ୍ତାନର ଜେଲରେ ରହିବା ପରେ ବିର୍ଜୁ କୁଲୁ ଫେରିଥିଲେ ନିଜ ଗାଁ ଗାଁ ମାଟିକୁ। ଗତ ନଭେମ୍ବର 13 ତାରିଖରେ ସେ ନିଜ ଗାଁକୁ ଫେରିଥିଲେ। ଗାଁବାସୀ ମଧ୍ୟ ବିଶେଷ ଖୁସି ଥିଲେ। ଗାଁରେ ଫେରିବା ପରେ ନିଜ ସମ୍ପର୍କୀୟଙ୍କୁ ସେ ଭେଟିଥିଲେ, ଭାବବିହ୍ୱର ମଧ୍ୟ ହୋଇ ଉଠିଥିଲେ। କିନ୍ତୁ ହଠାତ୍ କାଲି ଗତକାଲି ଠାରୁ ସେ ନିଖୋଜ ଅଛନ୍ତି ବୋଲି ଯାହା ତାଙ୍କର ଭଉଣୀ ଯିଏ କୁତ୍ରା ଥାନାରେ ଅଭିଯୋଗ କରିଥିଲେ, ଆମ ସାଙ୍ଗରେ ସେ ଅଛନ୍ତି। ତାଙ୍କୁ ପଚାରିବା କ'ଣ ରହିଥିଲା ସମ୍ପୂର୍ଣ୍ଣ ଘଟଣା, ଆପଣଙ୍କର ପରିଚୟଟା। ମୁଁ ବେନାଦେତ କୁଲ୍ଲୁ, ବିଜୁ କୁଲ୍ଲୁର ତାର ଭଉଣୀ, ବଡ଼ ଭଉଣୀଟା। ସବୁ ଏଟାକି ଭଲ୍ ନି ଲାଗ୍ଲା କହୁଛେ। ଘର କାହିଁଥି ଲାଗି ଘର ଛାଡ଼ିକି କାହିଁଥି ଲାଗି ଯାଇଥିଲେ ବୋଲି ଭାବୁଛ? ଏଠାରେ ଭଲ୍ ନି ଲାଗୁଛେ କହୁଛେ, ଆଉ ମୋତେ କିଛି ନି ଦେଉଛନ୍ କହୁଛେ। ଆଉ ଭାଗିଥିଲା, ଦୁଇଥର ଭାଗିଥିଲା ଯେ ଫେରା ଫେରା ଆଣିଲୁ ଆର୍ ରଖିଥିଲୁ। ଆଗରୁ ଦୁଇଥର ପଳେଇଥିଲେ ଘରୁ, କ'ଣ ପାଇଁ ଯାଇଥିଲେ? ଏ ଝାଡ଼ପେଡ଼ା ରହେ ଫେରି ଆଣିଲୁ ଆର୍ ରଖିଥିଲୁ। କହୁଥିଲା କି ମୋର ଲାଗି କିଛି ନି ବନାଇ ଦଉଛନ୍ କହୁଥିଲା। ପାଏନ୍ ହେନି, ଘର ହେନି, ଲାଟ୍ରିନ୍ ଫାଟ୍ରିନ୍ ହେନି କହୁଥିଲା। ଦେଖନ୍ତୁ, ଯାହା ବିର୍ଜୁ କୁଲୁଙ୍କ ଭଉଣୀ ବେନାଦେ କହୁଥିଲେ ଯେ ବିର୍ଜୁ କୁଲୁ ବାରମ୍ବାର ଅଭିଯୋଗ କରୁଥିଲେ ଯେ ଏଠାରେ ସେଭଳି ଭାବରେ କ'ଣ ମୌଳିକ ସୁବିଧା ନାହିଁ, ଘର ନାହିଁ, କି ଲାଟ୍ରିନ୍ ବାଥରୁମ୍ ମଧ୍ୟ ଠିକ୍ ଭାବରେ ନାହିଁ। ତେଣୁ ଗୋଟେ ପ୍ରକାର ତାଙ୍କର ଏହା ସବୁବେଳେ ଅଭିଯୋଗ ରହୁଥିଲା। କିନ୍ତୁ ଆଉ ଗୋଟେ କଥା ହେଉଛି, ଯେତେବେଳେ ବିର୍ଜୁ କୁଲୁ ଯେତେବେଳେ ପ୍ରଥମେ ତାଙ୍କ ଗାଁକୁ ଫେରିଥିଲେ, ଜଙ୍ଗରପଡ଼ାକୁ ଫେରିଥିଲେ, ତାପରେ ପ୍ରଶାସନିକ ଅଧିକାରୀମାନଙ୍କର ମଧ୍ୟ ଭିଡ଼ ଏଠାରେ ଦେଖାଯାଇଥିଲା। ସେମାନେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ ଯେ ତାଙ୍କର ଇନ୍ଦିରାବାସ ଘର ତିଆରି ହେବ, ମନରେଗାରେ ସେ କାମ ମଧ୍ୟ କରିପାରିବେ। କିନ୍ତୁ ସେସବୁ ପୁରା ହେଇପାରିନଥିଲା, ବିର୍ଜୁ କୁଲୁ କୌଣସି କାମ ମଧ୍ୟ କରୁନଥିଲେ। ତ ଏହା ପୂର୍ବରୁ ସେ ଦୁଇଥର ଘର ଛାଡ଼ି ଚାଲିଯାଇଥିଲେ ଏବଂ ପାଖ ଅଞ୍ଚଳରୁ ତାଙ୍କୁ ପୁଣି ଉଦ୍ଧାର କରି ଘରକୁ ଅଣାଯାଇଥିଲା। କିନ୍ତୁ ବାରମ୍ବାର ଏଇ ଯେଉଁ ସେ ଘର ଛାଡ଼ି ପଳେଇବାର କାରଣ ଏହା କୁହାଯାଇପାରେ ଯେ ତାଙ୍କୁ ମୌଳିକ ସୁବିଧା ଏଠାରେ ମିଳୁନଥିଲା ଏବଂ କାମଧାମ ମଧ୍ୟ ନଥିଲା। ତେଣୁ ସେ ବିଶେଷ ଭାବରେ ଅସନ୍ତୁଷ୍ଟ ଥିଲେ ଏଠାରେ ରହିବାରେ। ଆମ ସାଙ୍ଗରେ ତାଙ୍କର ଆଉ ଜଣେ ସମ୍ପର୍କୀୟ ଅଛନ୍ତି, ଆପଣଙ୍କର ପରିଚୟଟା। ଅସ୍ରିତା କୁଲୁ, ଆପଣ କ'ଣ ହେବେ ବିର୍ଜୁ କୁଲୁଙ୍କର ଭାଇ ବୋହ? ବିର୍ଜୁ କୁଲୁ ସବୁବେଳେ ଏମିତି ଅଭିଯୋଗ କରୁଥିଲେ, କ'ଣ ସବୁ ଅସୁବିଧା ତାଙ୍କର ରହିଥିଲା? ଏସବୁ ତ କହୁଥିଲା କି ଲାଟ୍ରିନ୍ ବାଥରୁମ୍, ଏହିସବୁ କଥା କରୁଥିଲା। ଯେତେବେଳେ ବିର୍ଜୁ କୁଲୁ ଦୁଇଥର ଯେଉଁ ଘର ଛାଡ଼ିକି ପଳେଇଥିଲେ, ତାପରେ ଯେତେବେଳେ ସେ ଫେରିକି ଆସିଥିଲେ, କୌଣସି ପ୍ରଶାସନିକ ଅଧିକାରୀ ଆସିଥିଲେ କି ଭେଟିବା ପାଇଁ, କି ବିର୍ଜୁ କୁଲୁଙ୍କର କ'ଣ ଅସୁବିଧା ହେଉଛି, ସୁବିଧା ହେଉଛି, ତାଙ୍କ ସେ କେମିତି କାମ କରିବେ? କେହି ଆସି ନାହିଁ, କୌଣସି ବ୍ଲକ ପ୍ରଶାସନ ହଉ କି ଜିଲ୍ଲା ପ୍ରଶାସନ ହଉ, କେହି ଆସିନଥିଲେ? କେହି ଆସିନଥିଲେ, ଖାଲି ଡାକ୍ତର ଖାଲି ଆସିଥିଲା। ଇଏ ବିର୍ଜୁ କୁଲୁଙ୍କୁ କିଛି କାମ ଯୋଗାଇ ଦେବା ପାଇଁ କିଛି ହେଇଥିଲା କି, ମନରେଗାରେ ସେ କିଛି କାମ କରୁଥିଲେ କି? ନାହିଁ, ଡାକ୍ତର ଖାଲି ଆସିଥିଲା, ତ ନେଇଥିଲା ବି ଡାକ୍ତର। ଡାକ୍ତର କ'ଣ କହୁଥିଲେ ତାଙ୍କର ମାନସିକ ସ୍ଥିତି? ମେଡିସିନ ଦେଇଥିଲେ, ମେଡିସିନ ଖାଉଥିଲେ। କ'ଣ ପାଇଁ ଖାଉଥିଲେ? ଗେଷ୍ଟିକ ବ୍ଲକ ପ୍ରେସର। ଆଉ ସେମିତି କିଛି ମାନସିକ ସ୍ଥିତିକୁ ନେଇକି କିଛି ଥିଲା କି ତାଙ୍କର? ହଁ, ସେଇ ଖାଇକରି ତ ଠିକ ହେଇଗଲା, ଠିକ ହେଇଯାଇଥିଲା ନି, ଠିକ ହେଇଯାଇଥିଲା। ଦେଖନ୍ତୁ, ଯାହା ତାଙ୍କର ସମ୍ପର୍କୀୟ ମଧ୍ୟ ବିର୍ଜୁ କୁଲୁଙ୍କର କହୁଥିଲେ ଯେ ସେ ଦୁଇଥର ଘର ଛାଡ଼ି ପଳେଇଲା ପରେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀଙ୍କର ଏଠାରେ ଦେଖାନଥିଲା। ଗୋଟେ ପ୍ରକାର ପ୍ରଶାସନ ମଧ୍ୟ ଫେଲ୍ ମାରିଥିଲା ତାଙ୍କର ମୌଳିକ ସୁବିଧା ଯୋଗାଇ ଦେବାରେ। ଆମ ସାଙ୍ଗରେ ଅନ୍ୟ ଜଣେ ତାଙ୍କର ସମ୍ପର୍କୀୟ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା, ଆପଣ ବିର୍ଜୁ କୁଲୁଙ୍କର କ'ଣ ହେବେ? କ'ଣ ଅସୁବିଧା ରହୁଥିଲା ତାଙ୍କର ବିର୍ଜୁ କୁଲୁଙ୍କର? ହେମାନଙ୍କର କିଛି ଅସୁବିଧା ତ ନେଇଥିଲା, ଲେକିନ୍ ଖାଇକି ପିଇକି ତ ସବୁ ଠିକ୍ ଥିଲା। ହେମାନଙ୍କର କ'ଣ କହୁଥିଲୁ ହେଟା ସବୁ ଶୁଣୁଥିଲେ, ଲେକିନ୍ ହେଦିନେ ଖାଲି ଡାକ୍ତରମାନେ ଆସିଥିଲେ, ସେମାନେ କହିଲେ କି ଏ ଉଷ ଖାଇବା ହେଲେ ଭଲ ହେଇଯିବା, ସଞ୍ଜେ ସଞ୍ଜେ ଖୁଆବ, ହେଲେ ସଞ୍ଜେ ସଞ୍ଜେ ଖୁଆବ କହିଲେ
आ कहले कि किछि किछि लगाब एने बगीचा ने किछि किछि लगाब हेले टिके गोर हेले अड़े से अड़े चलबा टिके फुर्ती रहबा कहले आ तो खाइक पी तो सब सुविधा ही थिला खाली कहू थिले भल नि लागू छे खाली कहू थिले प्रशासन के आस्तिले कि देखियो देखा करियो ओनली डॉक्टर मन तो आस्तिले के ही नहीं आसी देखंतु जहाँ तंकर संपर्क माने समस्ते से कथा ही दोहरौछंती जे ब्लॉक प्रशासन हो कि जिला प्रशासन हो जेते बेले गाँव को बिजु आस्तिले सेते बेले ही तंकर देखा देतिले किंतु ता परे एक प्रकार प्रशासन तंकु तंको कथा भूली जाइतिला कहिले अत्युक्ति होबनी तेणु बिरजु कुल्लुंकर किभली भाव में वर्तमान से घर को फेरबे किभली तंकर तंको समस्त सुविधा तंको गाँव में ही दि जाए पार एवं गाँ माटी से जमी जीवन जापन करेंगे यह वर्तमान प्रशासन पर एक बड़ चैलेंज सृष्टि कर सुंदरगढ़ सागर पटनायक अर्गस न्यूज।